ମୂଳ ପଏଣ୍ଟ ହେଉଛି ଏ ଅଳିଆ ଗଦାର ସ୍ରଷ୍ଟା ହେଉଛନ୍ତି ବିଜୁବାବୁ। ହଁ, ଯେତେବେଳେ ବିଜୁବାବୁ ଆସିଲେ ଏ ଅଞ୍ଚଳରେ କିଛି ଯେଉଁ ପଥର ମାଫିଆ ଅଛନ୍ତି ତାଙ୍କୁ ଗୋଟେ ହାତ ଲେଖା ଦେଇଦେଲେ। ଆଚ୍ଛା, କହିଲେ ତୁମେ ଯାହା ଖୋଳିବ, କିଏ କ'ଣ କରିବ, ଯାହା ଖୋଳିବ ଯା। ଇଏ ଦୀର୍ଘ ଖୋଳି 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 30 ଫୁଟ ଗତ୍ର କରିଦେଲେ ସେଇ ଜାଗାରେ। ସେଇ ଜାଗାରେ ତାପରେ ସେଇ ପଥର ଖଣିକି, ସେଇ ପଥର ଖଣିକି ଯେତେବେଳେ ଗତ୍ର କରିଦେଲେ ବର୍ଷା ଦିନେ ପାଣି ଜମା ହୁଏ। ଆମେ ମଧ୍ୟ ବହୁତ ଅଭିଯୋଗ କଲୁ ଯେ ବର୍ଷାରେ ଯେଉଁ ମଶା ମାଛି ସବୁ ଏଇଠି ଉତ୍ପତ୍ତି ହେଉଛନ୍ତି, ଆକୁ ଏଠୁ କେମିତି ପୋତି ଦିଆଯାଉ। ଆଚ୍ଛା, ସିଏ ସେଇଠୁ କ'ଣ କଲେ ନା ଅସ୍ଥାୟୀ ଭାବରେ ଅଳିଆ କିଛି ଏଠି ପକେଇବା ଆରମ୍ଭ କଲେ। ମାନେ ଏଇଟା କେଉଁ ମଶା କଥା କହୁଛନ୍ତି? ଏଇଟା 4 ମଶା କଥା, ନବୀନ ବାବୁ ଦେଇଥିଲେ। ହଁ, ନାଇଁ ନବୀନ ବିଜୁବାବୁଙ୍କ ସମୟ କଥା କହୁଛି। ତାପରେ ନବୀନ ବାବୁକୁ ଆମେ ଇଏ କରୁଥିଲୁ ଯେ ଏଠି ଅଳିଆ ଆଉ ଗଦା ହଉ ନା, ରାସ୍ତା ତ ଫୁଲ୍ ହେଇଗଲା ଗାଡ଼, ଏକୁ ଅନ୍ୟତ୍ର କରାଯାଉ। ସେ କୌଣସି ପ୍ରକାର କିଛି ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁ ମୋ ଭାଇ ବିଜେଡ଼ି ଭାଇ ଯେଉଁ କହୁଛନ୍ତି ଯେ 3 ଥର ମଧ୍ୟ କହିସାରିଲେଣି ଯେ ମନ୍ଦିର ମାଳିନୀ ଭୁବନେଶ୍ୱର, ସେଇ ଅଳିଆ ଗଦା ଭିତରେ ଯୋଡ଼ିଏ ମନ୍ଦିର ଅଛି, ସିଏ କ'ଣ ମନ୍ଦିର ମାଳିନୀ ନୁହଁ? ସେ ମନ୍ଦିର ବନ୍ଦ ହେଇଗଲାଣି, ସେ ମନ୍ଦିର ବନ୍ଦ ହେଇଗଲାଣି, ଲୋକ ଯାଉନାହାନ୍ତି। ଆମ ସଂସ୍କୃତିକି ଉପରେ ଅଳିଆ ଗଦା ହେଉଛି, ତଥାପି କହୁଛନ୍ତି ଆମର ନାକରେ ଗନ୍ଧ ବାଜୁ ନାହିଁ। ମୁଁ ଗୋଟିଏ କଥା ତାଙ୍କୁ କହୁଛି, ମନ୍ଦିର କିଏ ତିଆରି କରେ, ଅଳିଆ କିଏ ଗଦାଏ, ମହାଶୟ ଟିକେ କୁହନ୍ତୁ। ସେଠି ଆଜ୍ଞା ପଥର ଖଣି କରାହେଇଥିଲା, ପଥର ଖଣି ଏମିତି କରାଯାଇଥିଲା ଯାହାଫଳରେ ହାତୀ ବି ମଧ୍ୟ ତାହେଲେ ଲୁଚିଯିବ ଆଜ୍ଞା। ଆଚ୍ଛା, ବହୁତ ଲୋକ ମଧ୍ୟ ପାଣି ଯାହା ଜମୁଥିଲା ବର୍ଷାରେ ଯାହା ପାଣି ଜମୁଥିଲା ଲୋକମାନେ ମଧ୍ୟ କେତେ ବୁଡ଼ିକି ମରିଛନ୍ତି ଗାଧେଇବାକୁ ଯାଇକିରି। ତାପରେ ତାକୁ ଯେତେବେଳେ ପୋତିବା ପାଇଁ ଆସିଲେ ପ୍ରଥମେ କିଛି କହିଲେ ପୋତିଲେ, ତାପରେ ଆଜ୍ଞା ଆଉ ପୋତିବେ ନାହିଁ ବୋଲି କହିକିରି ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ପାହାଡ଼ ସେଠି ଠିଆ କରିଛନ୍ତି, ଯାହା ବନ୍ଧୁ ବିଜେପି ବନ୍ଧୁ ଆମର କହିଲେ, ଆମେ ଆଜ୍ଞା ଯାଇଛୁ ଆଗରୁ ମଧ୍ୟ ବହୁତ ମିଡ଼ିଆ, ଆଜିକି 2 ମାସ 3 ମାସ ଧରିକି ଆମେ ଏଇ ମିଡ଼ିଆ ପଛରେ ଇଏ କରିଛୁ, ମିଡ଼ିଆ ଭାଇମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି, ପ୍ରତ୍ୟେକ ସବୁବେଳେ ପ୍ରତ୍ୟେକ ଦେଖନ୍ତୁ ପେପରରେ ସବୁବେଳେ ବାହାରୁଥାଏ, 2ଟା ମନ୍ଦିର ଅଛି, ସୈନ୍ୟ ସ୍କୁଲର ପ୍ରିନ୍ସିପାଲ ସେଠି ମହାଦେବ ମନ୍ଦିର କରିଥିଲେ, ବର୍ତ୍ତମାନ 4 କର ଯାକ ନେଳିର ମାନେ ଟିଣ ଲଗାଇ ଦେଇଛନ୍ତି ଆଜ୍ଞା, ସେ ମନ୍ଦିର ଭିତରକୁ କେହି ଯାଉନାହାନ୍ତି, ଭକ୍ତ କେହି ଯାଉନାହାନ୍ତି ଆଜ୍ଞା। ତା ପାଖରେ ଅଛି ଆମର ଗୋଟେ ଦାସରଜା ମନ୍ଦିର ଆଜ୍ଞା, ବହୁତ ପୁରାତନ ମନ୍ଦିର, ଆମ ଗାଡ଼କଣରେ ଗାଡ଼କଣ ରଙ୍ଗମାଟିଆ ଡମଣା ଇଏ ସବୁ ମାନେ ଲୋକ ଯେତେବେଳେ ଗୋଟିଏ ରାସ୍ତାରେ ଯିବା ଆସିବା ଏତେ ରାସ୍ତା ନଥିଲା ଆଜ୍ଞା, ଇଏ ଘଞ୍ଚ ଜଙ୍ଗଲ, ପଟିଆର ଲୋକମାନେ କଳା ରଙ୍ଗର ଲୋକମାନେ ମଧ୍ୟ ଏଇ ରାସ୍ତାରେ ଜଙ୍ଗଲ ଡଗର ରାସ୍ତାରେ ମଧ୍ୟ ଯାଉଥିଲେ ସୈନିକ ସ୍କୁଲକୁ, ସେତେବେଳେ ହାତୀମାନଙ୍କର ଉପଦ୍ରବ ବହୁତ, ସନ୍ଧ୍ୟା ହେଲେ ବାଣୀବାହାରୁ ଯଦି କିଏ ଆସୁଥିଲା ସାଇକେଲ ଟାୟାର କାଟିକିରି ଜଳେଇକିରି 15 ଜଣ ହେଲେ ହୋହାଲା କରିକି ଆସିବେ, ହାତୀର ଉପଦ୍ରବ ଏତେ, ଏ ଗାଁ ଭିତରେ ପଶିକି ମଧ୍ୟ ହାତୀ ମଧ୍ୟ ଆମ ଲୋକମାନଙ୍କୁ ମାରିଛି। ତାପରେ ସେଠି ଯେଉଁ ସେ ମନ୍ଦିର, ଯିଏ ଯେଉଁ ଲୋକ ସେ ମନ୍ଦିରକୁ ଯାହା ମାଗିବେ ଦାସରଜା ବୋଲିକି ନା, ସମସ୍ତଙ୍କର ମନ୍ଦିରକୁ ଭକ୍ତ ଯାଉନାହାନ୍ତି, ଆଉ କେହି ଯାଉନାହାନ୍ତି ଆଜ୍ଞା। ଠିକ୍ ଅଛି, ମୁଁ ବ୍ରେକ୍ ନେଇଯାଉଛି, ତାପରେ ଲୋକମାନେ କହିବେ ଯେ ପ୍ରକୃତରେ ଏଇ ଯେଉଁ ଦୁର୍ଗନ୍ଧ ଲୋକମାନଙ୍କୁ କେତେ ପ୍ରଭାବିତ କରୁଛି, ବିଜେଡ଼ି ନେତା ଯିଏ ଅଛନ୍ତି ତାଙ୍କ ନାକକୁ ଆସୁନାହିଁ ଦୁର୍ଗନ୍ଧ, ଲୋକେ କହିବେ ତାଙ୍କ ନାକକୁ ଆସୁଛି ନା ଆସୁନାହିଁ। ଏବେ ସମୟ ଛୋଟ ବ୍ରେକ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।